ଆପଣ ବିଗତ ଦିନରେ ଆପଣଙ୍କୁ ଯେଉଁ ବିଜୁଜନତା ଦଳରେ ଅଣଦେଖା କରାଯାଉଥିଲା, ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କୁ ଡକାଯାଉନଥିଲା, ସେହି କାରଣ ରହିଛି ନା? ନାଇଁ ନାଇଁ, ମୋର ଯେହେତୁ ମୋତେ ଦଳ ଦଳରେ ମୁଁ ଥିଲି, ସଂଗଠନରେ ଥିଲି, ବହୁତ ଦିନରୁ ମଧ୍ୟରେ ଅଣ କଂଗ୍ରେସରେ ଥିଲି, ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳରେ ଥିଲି, ଦୀର୍ଘ 2 ବର୍ଷ ରହିଲି ଲଗାତାର ଦଳ, ତେଣୁ ବିଧାୟକ 4 ଥର ହୋଇଛି, ବୀରମାଜପୁର 2 ଥର ଏବଂ ଆଠମଲ 2 ଥର, ତେଣୁ ମୋର ବ୍ୟକ୍ତିଗତ ଅସହାୟକୁ ମୁଁ ଦଳରୁ ଇସ୍ତଫା ଦେଇଛି ପ୍ରାଥମିକ ବିଜୁବାବୁଙ୍କ ଆଶୀର୍ବାଦ ଏପର୍ଯ୍ୟନ୍ତ ଆସିଛି। ବିଜୁବାବୁଙ୍କ ସହିତ ଯେଉଁମାନେ ଦଳରେ ଥିଲେ, ବିଜୁ ଜନତା ଦଳରୁ ଯେଉଁମାନେ ଗଠନ କରିଥିଲେ, ସେମାନେ କିନ୍ତୁ ତାଙ୍କୁ ଏଇ ଦଳର ଅଣଦେଖା କରାଯାଉଛି, ଆପଣଙ୍କର କ'ଣ ରହିଛି? ଶୁଣନ୍ତୁ, ସେଟା ତ ମୁଁ କହିପାରିବିନି କାହା କ'ଣ ଦେଖା କଲେ କାହାକୁ ଏହା କଲେ, ମୋର ବ୍ୟକ୍ତିଗତ ଦଶାରୁ ମୁଁ ଇସ୍ତଫା ଦେଇଛି। ଆଗାମୀ ସମୟ ଆସିବ, ସମୟ କହିବ, ଆପଣ ଜାଣିପାରିବେ। ଶୁଣାଯାଉଛି ଆପଣ ବିଜେପିରେ ଖୁବ୍ ଶୀଘ୍ର ଯୋଗଦାନ କରିବେ, ସେଟା ଅଲଗା କଥା, ତେଣୁ ସମୟ ଆସିବ, ସମୟ କହିବ। ନାଇଁ, ପଞ୍ଚାୟତ ନିର୍ବାଚନରେ ମୋର ସକ୍ରିୟ ଭୂମିକା ରହିବ। ଆପଣ ଯେଉଁ ମେଲ୍, ମୋର ଲୋକମାନେ ଯେଉଁ ଅଛନ୍ତି, ମୋର ପ୍ରତିନିଧିମାନେ ଯେଉଁ ଅଛନ୍ତି, ମୋ ସହିତ ଯେଉଁମାନେ ଅଛନ୍ତି ଅଛନ୍ତି ରହିବେ। ମୁଁ ତ ଏଇଟା ନିର୍ବାଚନ ହେଉନି, ଯାହା ସାଧାରଣ ନିର୍ବାଚନ ହେଉନାହିଁ, ତେଣୁ 3 ସ୍ତରୀୟ ପଞ୍ଚାୟତରାଜ ଯେଉଁ ନିର୍ବାଚନ ହେବ, ମୋର ଯେଉଁମାନେ ଅଛନ୍ତି, ମୋ ସହିତ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ନିଶ୍ଚିତ ଭାବରେ ପ୍ରତିନିଧିତା କରିବେ ବୋଲି ସେଥିପାଇଁ ସେ କହୁଛନ୍ତି। ଆପଣ ମେଲ୍ ଯୋଗେ ଜଣାଇବା ପରେ ଦଳ ପକ୍ଷରୁ କିଛି ଯୋଗାଯୋଗ କରାଯାଇ? ନାଇଁ, ଯୋଗାଯୋଗ ମୁଁ ତ ଦଳକୁ ତ ଇମେଲ୍ରେ କହିଦେଇଛି, ଦେଇଦେଇଛି ଆଉ କ'ଣ ଲେଖିଲି, ଦେଇଛି ସେଇ କଥା, ଗୋଟେ କଥା ଯାହା ଲେଖିଛି ଆପଣମାନଙ୍କୁ ଦେଇଛି। ଦଳର ପ୍ରାଥମିକ ସଭ୍ୟ ରୂପରୁ ମୁଁ ଇସ୍ତଫା ଦେଉଛି, ସେଥିପାଇଁ ଇମେଲ୍ରେ ଜଣାଇଥିଲି ମୋର ବ୍ୟକ୍ତିଗତ ଅସହାୟକୁ। ଓକେ, ଆପଣଙ୍କୁ ଯାହା ଲେଖିବା ଦେଇଛି ତାହା ସେଇଟା ତାହା ହିଁ ଇମେଲ୍ ଜରିଆରେ ଦଳକୁ, ଦଳ ଅଫିସ୍କୁ ଆଉ ଆମ ସଭାପତିମାନଙ୍କୁ ପଠାଇ ଦିଆ।